ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ରଜ ପର୍ବ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ଲେଖିବା ରଜ ପର୍ବ ଉପରେ 10 ଧାଡ଼ି ରଚନା। ଚାଲନ୍ତୁ ଷ୍ଟାର୍ଟ କରିବା। ରଜ ପର୍ବ। ଆମ ରାଜ୍ୟରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନକୁ ରଜ ପର୍ବ ଭାବରେ ପାଳନ କରାଯାଏ। ପହିଲି ରଜର ପୂର୍ବ ଦିନକୁ ସଜବାଜ ଓ ଶେଷ ରଜର ପରଦିନକୁ ବସୁମତୀ ସ୍ନାନ କୁହାଯାଏ। ଏହି ରଜ ପର୍ବ ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ ଭାବରେ ଜଣାଶୁଣା। ଏହି ରଜ ପର୍ବରେ ଝିଅମାନେ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦୋଳିରେ ଝୁଲନ୍ତି। ପିଠା, ମିଠା ଆଦି ମନ ଭରି ଖାଆନ୍ତି। ରଜ ପର୍ବରେ ପୁଅମାନେ ମଧ୍ୟ ପିଠା, ମିଠା, ପାନ ଆଦି ଖାଇ ଖେଳକୁଦରେ ମସଗୁଲ ଥାଆନ୍ତି। ଗୃହିଣୀମାନେ ଘରେ ବିଭିନ୍ନ ପ୍ରକାରର ପିଠାପଣା ପ୍ରସ୍ତୁତ କରିଥାନ୍ତି। ପୃଥିବୀ ମାତା ରଜସ୍ୱଳା ହୋଇଥିବାରୁ ଝିଅମାନେ ଏହି 3 ଦିନ ଜୋତା ନ ପିନ୍ଧି, କଦଳୀ ପଟୁଆ ପିନ୍ଧି ମାଟିରେ ଚାଲିଥାନ୍ତି। ଏହି 3 ଦିନ ଲୋକମାନେ କିଛି କାମ ନ କରି ପୁରା ମଜାମସ୍ତିରେ କାଟିଥାନ୍ତି। ରଜ ପର୍ବ ସୁଖ ଆନନ୍ଦର ଲହରୀ ଖେଳେଇ ଦେଇ ଆମ ଜୀବନକୁ ସୁଖମୟ କରିଥାଏ। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଛୋଟ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ଧନ୍ୟବାଦ।